ନାୟକ, ମତେ ଚିହ୍ନି ପାରିଲ? ମନୋଜ ମିଶ୍ର। ଗତ ବର୍ଷ ଏଇ ସମୟରେ ତମେ ମତେ ବ୍ୟାନ୍ କରିଥିଲ, ମନେ ପଡ଼ିଲା? କଣ କରିବି ଦେଖ, ତମକୁ ଟୁଟୁ ଭାଇ, ଟୁଟୁ ସାର୍, ଟୁଟୁ ଆଜ୍ଞା କହିବାକୁ ଇଚ୍ଛା ହଉନି, ବିଲକୁଲ ରେସ୍ପେକ୍ଟ ବାହାରୁନି। କଣ କରିବି କୁହ ତ? କାଲି ମାନେ 6 ତାରିଖ ଆମ ଓଡ଼ିଆ ସିନେମା ପାଇଁ ଗୋଟେ ଐତିହାସିକ ଦିନ। କାହିଁକି କହିଲ? ଏଇଥିପାଇଁ ଯେ ତମର I love you 2 release ହଉଛି। ଆଉ I love you ଯୋଉଟା 20 ବର୍ଷ ତଳେ ରିଲିଜ ହେଇଥିଲା, ସେ ସିନେମା ସତରେ ଆମ ଓଡ଼ିଆ ସିନେମା ପାଇଁ ଗୋଟେ ଇତିହାସ ସୃଷ୍ଟି କରିଥିଲା, ବିଜନେସ୍ କରିଥିଲା ଆଉ ଆମ ସିନେମା ଇଣ୍ଡଷ୍ଟ୍ରିକୁ ଗୋଟେ ବହୁତ ବଡ଼ ସୁପରଷ୍ଟାର ଦେଇଥିଲା, ଅନୁଭବ ମହାନ୍ତି। ତମେ ସବୁବେଳେ କାହିଁ ଏମିତି କହୁଛ କହିଲ, ଯେ ମୁଁ ଏଇ ଆକ୍ଟରକୁ ଷ୍ଟାର ବନେଇଦେଲି, ସେଇ ଆକ୍ଟରକୁ ଷ୍ଟାର ବନେଇଦେଲି, ସେ ଆକ୍ଟରକୁ ପୁଣି ଥରେ ରିବର୍ଥ ଦେଇଦେଲି। ତମେ ସେ ଯୋଉ ବ୍ରହ୍ମା ଯେମିତି କହନ୍ତିନି ଯେ ମୁଁ ପୁରା ମନୁଷ୍ୟମାନଙ୍କର ସୃଷ୍ଟିକର୍ତ୍ତା, ସେମିତି ତମେ କହୁଛ ଆଁ? ଆରେ ଭାଇ, ଯୋଉଠି ୟଶ ଚୋପଡ଼ା ତାଙ୍କର ନିଜ ପୁଅ ଉଦୟ ଚୋପ୍ରାକୁ ଷ୍ଟାର କରିପାରିଲେନି, ତମେ ଆସିଲ ସମସ୍ତଙ୍କୁ ଷ୍ଟାର ବନେଇବ ଆଁ? ଯଦି ଅନୁଭବ, ଅରିନ୍ଦମ, ବାବୁସାନ, ସିଦ୍ଧାନ୍ତ ଭାଇ ଏମାନଙ୍କ ଭିତରେ ନିଜର ଟ୍ୟାଲେଣ୍ଟ ନଥାନ୍ତା, ତମେ କ'ଣ ତାଙ୍କୁ ଷ୍ଟାର ବନେଇ ଦେଇଥାନ୍ତ ଆଁ? କିଛି ବି କହିଦଉଛ ନାଇଁ? ଦେଖ, ମତେ ଖାଲି ବ୍ୟାନ୍ କରୁଛ, ଆଉ କାହାକୁ ବ୍ୟାନ୍ କରିବନି। ମତେ ପୁଣି ଥରେ ବ୍ୟାନ୍ କରିଦିଅ, ଚଳିବ। କିନ୍ତୁ ତମର ଯୋଉ ସିନେମାଟା କାଲି ରିଲିଜ ହଉଛି, ଏ ସିନେମାଟା ସତରେ ଇତିହାସ ସୃଷ୍ଟି କରୁ। କାହିଁ କହିଲ? ଟ୍ରେଲର ବହୁତ ଖରାପ ହେଇଛି, ସତରେ ବହୁତ ଖରାପ ହେଇଛି। ମୁଁ କିନ୍ତୁ ଫିଲ୍ମ ଦେଖିବାକୁ ଯିବି। ଯେତେବେଳେ ଯାଏ ମୁଁ ଫିଲ୍ମ ନ ଦେଖିଛି, ସେତେବେଳେ ଯାଏ ମୁଁ କିଛି କହିପାରିବିନି। ହେଇ, ଆଉ ଯଦି ବୁଝୁଛ ତ, ଯୋଉ କହୁନ ମୁଁ ସମସ୍ତଙ୍କୁ ଷ୍ଟାର ବନେଇ ଦିଏ, ସୁପରଷ୍ଟାର ବନେଇ ଦିଏ, ଦେଖିବା କାଲି ତମର I love you 2 ପରେ କେତେ ବଡ଼ ବଡ଼ ସୁପରଷ୍ଟାର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ତମେ ଦବ ଆଁ? ମୁଁ ଶୁଣିଲି କ'ଣ ହଲ୍ ମିଳୁନି ବୋଲି। ବହୁତ ଦୁଃଖ ହଉଛି ଭାଇ। କ'ଣ ତମ ବାପାଙ୍କର ଲେଗାସି, ତମକୁ ହଲ୍ ମିଳୁନି? ଆଶ୍ଚର୍ଯ୍ୟ କଥା। ଦେଖ, ଆଜି ବି ମୋ ହୃଦୟ କାନ୍ଦୁଛି ଟୁଟୁ। ମୁଁ ଉତ୍କଳ ଗ୍ୟାଲେରିଆରେ ଯୋଉ ପିଭିଆର ଅଛି, ସେଇଠି ସନ୍ଧ୍ୟା 6ଟା 20ରେ I love you tour show ଦେଖିବି। ମୁଁ ଯିବି। ବହୁତ ବକବାସ ଫିଲ୍ମ ବୋଲି କାଲି ଆମେ ମିଶିକି ସିନେମା ଦେଖିବୁ। ପୁରା ଟିମ୍ ଆମେ ଯିବୁ। ଆଉ ମୁଁ ଚାହୁଁଛି ମିଡ଼ିଆ ବି ଆସନ୍ତୁ ସେଠିକି। ଫିଲ୍ମ ଦେଖି ସାରିଲା ପରେ କଥା ହବା।